ଶ୍ରୀଯୁକ୍ତ ସାହୁ, ଇଏ ଚିତ୍ର ସାରା ରାଜ୍ୟର, ଏ ଚିତ୍ର ଯାଜପୁରର, ଏ ଚିତ୍ର ପୁରୀର, ଏ ଚିତ୍ର ଗଞ୍ଜାମର, ଏ ଚିତ୍ର ଢେଙ୍କାନାଳର, ଏ ଚିତ୍ର ମୟୂରଭଞ୍ଜର, ସାରା ରାଜ୍ୟରେ ଏ ଚିତ୍ର ଶ୍ରୀଯୁକ୍ତ ସାହୁ। ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳର ଲୋକମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କହୁଛନ୍ତି ଆମର ସ୍ୱଚ୍ଛ ସରକାର ଚାଲିଛି। କିନ୍ତୁ ମୁଁ କହିବାକୁ ଚାହେଁ, ଆଜି ଏ ଯୋଉ ବାଲି ଚୋରା କାରବାର, ଆପଣ ଯୋଉ ନାଁଗୁଡି କହିଲେ, ତାପରେ ବି ଯୋଉ ଆମର 30 ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅଛି, 30 ଜିଲ୍ଲାରେ ବ୍ୟାପକ ଭାବରେ ଦିନ ଦ୍ୱିପରେ ଖୋଲା ଭାବରେ ବାଲି ମାଫିଆ ମାନେ ସରକାରୀ ଅଫିସରଠୁ ଆରମ୍ଭ କରି କାହାରି ଖାତିର ନ କରିକି ଖୁଲମ ଖୁଲା ଭାବରେ ଦିନ ଦ୍ୱିପରେ ପୁରା ହଜାର ହଜାର ହାୱା ଗାଡ଼ିରେ ବଡ଼ ବଡ଼ 12 ଚକିଆ 10 ଚକିଆ ଭେହିକିଲ ଏବଂ ଟ୍ରାକ୍ଟରରେ ପୁରା ଦିନ ଦ୍ୱିପରେ ଚୋରା ଚାଲାଣ ହେଉଛି। ଏବଂ ଯିଏ ବାଧା ଦେଉଛି, ଆପଣ ଦେଖିଥିବେ ନିକଟରେ ଗଞ୍ଜାମରେ ଆରିସିନା ତହସିଲଦାର 3 ଜଣ ଆରଆଇକୁ ଯେଭଳି ଭାବରେ ବାଲି ମାଫିଆ ମାନେ ଆକ୍ରମଣ କଲେ, ଏ ସାତ ସେମାନେ କୋଉଠୁ ପାଇଲେ? ଜଣେ ଆରିସିନା ତହସିଲଦାର ଏବଂ 3 ଜଣ ଆରଆଇକୁ ଦିନ ମାନେ ଖେଦି ଖେଦିକା ଲୁହା ରୋଡରେ ବାଡ଼େଇଲେ, ଏହାକୁ ବଳି ଅତି ନିନ୍ଦନୀୟ ଘଟଣା କିଛି ଚାହିଁଲେ କିଏ ସାହସ ଦଉଛି? କିଏ ସାହସ ଦଉଛି ଏ ବାଲି ମାଫିଆ ମାନଙ୍କୁ କିଏ ସାହସ ଦଉଛି? ପୁରା ପୁରା ସରକାରୀ ଦଳର ନେତା ମନ୍ତ୍ରୀ ଏମ୍ପି ଏବଂ ତାଙ୍କ ଦଳର ବଡ ବଡ଼ ନେତା ବଡ଼ପଣ୍ଡା ମାନେ ପୁରା ଖୁଲମ ଖୁଲା ଭାବରେ ଚୋରା ବାଲି କାରବାରରେ ସମ୍ପୃକ୍ତ ଅଛନ୍ତି, ସାହାଯ୍ୟ ନୁହେଁ ସମ୍ପୃକ୍ତ ଅଛନ୍ତି। ସେମାନେ ଏଥିରେ 30% ତାଙ୍କର ଅଛି, ଯୋଉ ଲାଭ ହଉଛି ଏଥିରୁ ସେମାନେ ଡାଇରେକ୍ଟ ପରସେଣ୍ଟେଜ ପାଉଛନ୍ତି।